ରାଜ୍ୟରେ ଜଣେ ଅଗ୍ରଣୀ ଛତୁ ଉଦ୍ୟୋଗୀ ଭାବେ ରହିଛି ତାଙ୍କର ନାଁ। ଇଞ୍ଜିନିୟରିଂ ପାଠ ପଢ଼ି ଯେଉଁ ସମ୍ମାନ ତାଙ୍କୁ ମିଳିନଥିଲା ଏବେ ଢେର ଅଧିକ ସୁନାମ ସେ ପାଇଛନ୍ତି ଛତୁ ଚାଷରୁ। ଜଣେ ମାମୁଲି ଛତୁ ଉତ୍ପାଦକରୁ ଛତୁ ଚାଷର ମାର୍ଗଦର୍ଶକ ଭାବେ ଜାତୀୟ ପୁରସ୍କାର ପାଇଛନ୍ତି ନିମାପଡ଼ାର ଯୁବ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ଦାସ। 1998 ସେ ଆରମ୍ଭ କରିଥିଲେ ଅଣପାରମ୍ପରିକ ଛତୁ ଚାଷ। ନଡ଼ାରେ ହେଉଥିବା ଏହି ଚାଷରୁ ଦୈନିକ ଆଦାୟ ହେଉଥିଲା 50-80 କେଜି ଛତୁ। ଭଲ ଅମଳ ପାଇଁ ଉତ୍କୃଷ୍ଟ ମଞ୍ଜି ଓ ଆବଶ୍ୟକୀୟ ମେସିନ୍ ଦରକାର ଥିଲା, କିନ୍ତୁ ସେ ସମୟରେ ନଥିଲା ଏତେ ବେଶୀ ମଞ୍ଜି ଉତ୍ପାଦକ କେନ୍ଦ୍ର। ବୈଷୟିକ ଶିକ୍ଷା ଲାଭ କରିଥିବା ପ୍ରକାଶ ଛତୁ ଚାଷ ବଦଳରେ ଭଲ ମଞ୍ଜି ଉତ୍ପାଦନ ଓ ଯନ୍ତ୍ରପାତିର ବିକାଶ ସହିତ ଚାଷୀଙ୍କୁ ତାଲିମ ଦେବାର ବାଟ ବାଛିଲେ। 32 ବର୍ଷ ଏ କ୍ଷେତ୍ରରେ କାମ କରି ସେ ଏବେ ବେଶ ଅଭିଜ୍ଞ। ପ୍ରକାଶ କହନ୍ତି, ଛତୁ ଚାଷ ଏକ ଲାଭଜନକ ଚାଷ। ଏହା 15 ଦିନରେ ଅମଳ ହୋଇଥାଏ, ଫଳରେ ଜଣେ ଚାଷୀ ଏଥିରୁ ବେଶ ଲାଭ ପାଇବା ସହିତ ସୃଷ୍ଟି କରିପାରିବ ନିଜର ପରିଚୟ। ର ମେଟେରିଆଲ୍ର ଆବଶ୍ୟକତା ଏବଂ ମ୍ୟାନ୍ ପାୱାର୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲେ ମୋତେ ଟିକିଏ ସପୋର୍ଟ କଲାନି। ମୁଁ ବାଧ୍ୟ ହୋଇକି ସେ ଛତୁ ଚାଷକୁ ଟିକିଏ ସ୍କୁଇଜ୍ କରିଦେଇ ବନ୍ଦ କରି କିଛି ଦିନ ପାଇଁ ସ୍ଥଗିତ ରଖିକି ମୁଁ ମୋର ମଞ୍ଜି ଉତ୍ପାଦନ କାର୍ଯ୍ୟକ୍ରମରେ ଲାଗିଲି। କାରଣ ଛତୁ ଚାଷ ପାଇଁ ମଞ୍ଜିର ଆବଶ୍ୟକତା ନିହାତି ଥିଲା। ମୋର ଇଚ୍ଛାଶକ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଏତେ ଦୂର ମୋତେ ନେଇଥିଲା, ମୁଁ ହାତରେ ଲୁହା ବାଡ଼େଇକି ଏ ହାତ ଫଟେଇ ଦେଇଛି, ସେ ହାତରେ ରକ୍ତ ଆଜି ମୋତେ ଅମୃତ ଦେଉଛି। ଯେଉଁଦିନ ମୋ ହାତର ରକ୍ତ ବାହାରିଥିଲା ଭଗବାନଙ୍କ ପାଇଁ ପ୍ରାର୍ଥନା କରିଥିଲି ଏଭଳିଆ ବି ଦଣ୍ଡ ମୋତେ ଭୋଗିବାକୁ ପଡ଼େ, ସେ ଦଣ୍ଡ ନଥିଲା ସେଦିନ। ଆଉ ସେଦିନ ଥିଲା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଭଗବାନଙ୍କର, ସେଇଦିନଠାରୁ ମୁଁ ପଛକୁ ଫେରିନି। ଭୁବନେଶ୍ୱର ସ୍ଥିତ ସତ୍ୟ ବିହାର ଅଞ୍ଚଳରେ ପ୍ରକାଶଙ୍କ ରହିଛି ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ନାମରେ ଏକ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର। ଏଠାରୁ ସେ ଦୈନିକ 2-3 ହଜାର ବୋତଲ ଛତୁ ମଞ୍ଜି ଉତ୍ପାଦନ କରନ୍ତି। ଉତ୍କୃଷ୍ଟ ମଞ୍ଜି ଉତ୍ପାଦନ ପାଇଁ ସେ ଆବଶ୍ୟକୀୟ ମେସିନ୍ ଓ ଅନ୍ୟାନ୍ୟ ସାଧନ ବିଭିନ୍ନ ସ୍ଥାନରୁ ମଗାଇ ବ୍ୟବହାର କରୁଛନ୍ତି। ଏଠାରୁ ଉତ୍ପାଦିତ ମଞ୍ଜି କୋରାପୁଟ, ମାଲକାନଗିରି, ବାଲେଶ୍ୱର ଓ ଭଦ୍ରକ ଯାଉଥିବା ବେଳେ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି 5ଟି ରାଜ୍ୟକୁ ଯାଉଛି। ଦିନେ ଓଡ଼ିଶାର ଚାଷୀ ବାହାର ରାଜ୍ୟରୁ ମଞ୍ଜି ଆଣୁଥିବା ବେଳେ ଆଜି ରାଜ୍ୟରେ ରହିଛି 300ରୁ ଅଧିକ ବିହନ ଉତ୍ପାଦନ କେନ୍ଦ୍ର। ଛତୁ ଚାଷୀଙ୍କୁ ପ୍ରଶିକ୍ଷଣ, ମଞ୍ଜି ଉତ୍ପାଦନ ଓ ଆବଶ୍ୟକୀୟ ସରଞ୍ଜାମ ସୁଲଭ ମୂଲ୍ୟରେ ଯୋଗାଣ ପାଇଁ ପ୍ରକାଶକୁ ମିଳିଛି ଅନେକ ସମ୍ମାନ। ବାହାର ରାଜ୍ୟକୁ ଯାଉଛି, ବେସିକାଲି ଯାଉଛି ଝାଡ଼ଖଣ୍ଡ ବେଶୀ ଯାଉଛି, ଛତିଶଗଡ଼ ବି ଯାଉଛି, ଆମର ଉପକୂଳ ମାନେ ଝାରସୁଗୁଡ଼ା ଯାଉଛି, ସମ୍ବଲପୁର ଯାଉଛି, ବରଗଡ଼ ଯାଉଛି, ଏପଟେ ବାଲେଶ୍ୱର, ଭଦ୍ରକ, ସୋର, ଏସବୁ ମଞ୍ଜି ଚାରିଆଡ଼େ ସପ୍ଲାଇ ହେଉଛି। ଆପଣ ଚାକିରି ନ କରିକି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ଗୋଟେ ଭଲ ଏଣ୍ଟରପ୍ରେନର ହୁଅନ୍ତୁ। ଯାହା ଆମେ ହେଇକି ଆଜିକି ଆମକୁ ଲୋକ ଅନୁସରଣ କରୁଛନ୍ତି, ଆପଣ ବି ଦିନେ ଆପଣଙ୍କୁ ବି କିଛି ଲୋକ ଅନୁସରଣ କରିବେ, ଆପଣ ବି ମଧ୍ୟ ଭଲ ପଇସା ରୋଜଗାର କରିବେ। ଓଡ଼ିଶାରେ ଏବେ 25,000ରୁ ଅଧିକ ଚାଷୀ ଦୈନିକ 65 ଟନ୍ ଛତୁ ଉତ୍ପାଦନ କରୁଥିବା ପଛରେ ରହିଛି ପ୍ରକାଶଙ୍କ ପରି ଉଦ୍ୟୋଗୀମାନଙ୍କ ଅବଦାନ। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।